ନମସ୍କାର ବନ୍ଧୁଗଣ। ଏହି ପାଞ୍ଚଟି ଲକ୍ଷଣ ଥିବା ମହିଳା ଅଲକ୍ଷ୍ମୀ ଅଟନ୍ତି। ବନ୍ଧୁଗଣ, ସମସ୍ତ ବ୍ୟକ୍ତିଙ୍କର ସୁଖ ସମୃଦ୍ଧି ତାଙ୍କ ଉପରେ ନିର୍ଭର କରିଥାଏ। ସେହିପରି ଗୋଟିଏ ଘରର ସୁଖ ଏବଂ ଦୁଃଖ ସେହି ଘରର ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯିଏ ଘରର ସମସ୍ତ କାର୍ଯ୍ୟ କରିବା ସହିତ ସମସ୍ତଙ୍କର ଯତ୍ନ ନେଇଥାଏ। କିନ୍ତୁ କିଛି କାମ ଏପରି ରହିଥାଏ ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ କେବେ ହେଲେ ଘରକୁ ଆସିନଥାନ୍ତି। କୁହାଯାଏ କି ଗୋଟିଏ ନାରୀ ଚାହିଁଲେ ଗୋଟିଏ ଘରକୁ ସ୍ୱର୍ଗ ଏବଂ ନର୍କ ମଧ୍ୟ କରିଦେଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ପାଞ୍ଚଟି କାମ ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ନାହିଁ। ସମୟ ଯେତେ ଆଗକୁ ଚାଲି ଯାଇଥିଲେ ମଧ୍ୟ ହିନ୍ଦୁ ଧର୍ମରେ ନିୟମ ଅନୁଯାୟୀ ବ୍ୟକ୍ତିର ଜୀବନରୁ ଆରମ୍ଭ କରି ସମସ୍ତ ତଥ୍ୟ ରହିଥାଏ। ସେହି ହିନ୍ଦୁ ଧର୍ମରେ ଗ୍ରନ୍ଥକୁ ନେଇ ଏହି ତଥ୍ୟକୁ ଜାଣିବା। ନମ୍ବର 1, ଝାଡ଼ୁକୁ ଗୋଡ଼ରେ ମାଡ଼ିବା। ଯେଉଁ ଘରେ ଝାଡ଼ୁକୁ ଗୋଡ଼ରେ ମାଡ଼ିଥାନ୍ତି ସେହି ଘରେ କେବେ ହେଲେ ମା ଲକ୍ଷ୍ମୀ ରହିନଥାନ୍ତି। ସେହି ଘରେ ସର୍ବଦା ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। କୁହାଯାଏ କି ଝାଡ଼ୁରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ନମ୍ବର 2, ଚୁଲା ଉପରେ ଅଇଁଠା ବାସନ ରଖିବା। ଯଦି ଆପଣମାନଙ୍କ ଘରେ ସ୍ତ୍ରୀ ଲୋକମାନଙ୍କର ଏପରି ଅଭ୍ୟାସ ରହିଥାଏ ରାତିରେ ଅଇଁଠା ବାସନକୁ ରଖି ଶୋଇଯିବାର, ତାହେଲେ ଆଜି ସେହି ଅଭ୍ୟାସକୁ ଦୂରାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ରହିନଥାନ୍ତି, ଘରକୁ ଦୁଃଖ ଦରିଦ୍ରତା ଆସି। ନମ୍ବର 3, ଗୋଇଠା ମାରି କବାଟ ଖୋଲିବା। ଯେଉଁ ଘରର ମହିଳାମାନେ ଗୋଇଠା ମାରି କବାଟ ଖୋଲିଥାନ୍ତି ବା ବନ୍ଦ କରିଥାନ୍ତି ସେହି ଘର ଉପରେ ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ସେହି ଘରେ କେବେ ହେଲେ ଟଙ୍କା ପଇସା ରହେ ନାହିଁ, ସବୁବେଳେ ଅଭାବ ଅନଟନ ଦେଖାଯାଇଥାଏ। ନମ୍ବର 4, ଦୁଆର ବନ୍ଧ ଉପରେ ବସି ଖାଇବା। ଯଦି କାହା ଘରେ ମହିଳାମାନେ କିମ୍ବା ଘର ପରିବାରର ଅନ୍ୟ କେହି ସଦସ୍ୟ ଦୁଆର ବନ୍ଧ ଉପରେ ବସି ଖାଇଥାନ୍ତି, ତାହା ଘରର ବର୍ବାଦ ହେବାର କାରଣ ହୋଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଏପରି କରିବାକୁ ଅଶୁଭ ବୋଲି ମନାଯାଏ। ତେବେ ଦୁଆର ବନ୍ଧ ଉପରେ କିମ୍ବା ପାଖରେ ବସି ଖାଆନ୍ତୁ ନାହିଁ। ନମ୍ବର 5, ସନ୍ଧ୍ୟା ସମୟରେ ଘରେ ଝାଡ଼ୁ କରିବା। ଆପଣମାନେ ଧ୍ୟାନ ଦେବେ କି ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ ଝାଡ଼ୁ ଦେବେ ନାହିଁ। କେବଳ ପୂଜା କରିବା ସମୟରେ ହିଁ ଝାଡ଼ୁ ଦେଇପାରିବେ, ଅନ୍ୟଥା ଅନ୍ୟ ସମୟରେ ଝାଡ଼ୁ ଦେବେ ନାହିଁ। ଏପରି କରିବା ଦ୍ୱାରା ଘରେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ, କଳହ ଲାଗି ରହିଥାଏ। ତାହେଲେ ବନ୍ଧୁଗଣ, ଆପଣ ଏହି 5ଟି ଜିନିଷ କେବେ ହେଲେ କରିବେ ନାହିଁ। ଯଦି ଘରେ ଏହିପରି ଭୁଲ କରୁଛନ୍ତି ତେବେ ଆଜିଠାରୁ ହିଁ ବାରଣ କରନ୍ତୁ। ଯଦି ଏହି ଆର୍ଟିକଲଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।